ଯଦି ଅଟେଇବା ଦରକାର, ଶାସନ ଯାହା ଚାଲିଛି ଆଉ ଟିକିଏ କ'ଣ କହିଛନ୍ତି? ଏମିତି ସବୁବେଳେ ଏମିତି ସମସ୍ତେ ହଇରାଣ ହେବେ ଆଉ କ'ଣ? ଆଉ ଯଦି ନହେଲେ ବିଧାନସଭାଟା ଉଠେଇକି ନେଇଯିବ, ତାକୁ କୋଉଠିକି ଚଣ୍ଡ କାଢ଼ିକି ନେଇଯାଅ, ବଢ଼ିଆ ହେବ। ଅସୁବିଧା ତ ହେଉଛି, ଆଉ କ'ଣ କରିବା? ବାଧ୍ୟ ହେଇକି ଆସିବାକୁ ପଡ଼ୁଛି ଆଉ। ଆପଣ କୁଆଡ଼େ ଯାଉଥିଲେ? ମୁଁ ଯିବି ବାୟାମଟା 9 ନମ୍ବର ବୁଲିକି ଯାଉ, ସିଧା ଯାଇଥାନ୍ତି। ହଁ, ସିଧା ଯାଇଥାନ୍ତି, ମୁଁ ଏପଟେ ବୁଲିକି ଯିବି ଆଉ। ଉଠେଇବା ଦରକାର ଆଜ୍ଞା, ସେଇଟା ନ ଉଠେଇଲେ କେମିତି? ଅସୁବିଧା ହେଉଛି ନା, ସବୁବେଳେ ଯିବା ଆସିବା ଆମକୁ ଅସୁବିଧା ହେଉଛି, ତେଣୁ ସେଇଟାକୁ ଇଏ କରିବାକୁ ପଡ଼ିବ, ଅସୁବିଧା ମେଣ୍ଟେନାନ୍ସ କରିବାକୁ ପଡ଼ିବ।